କ'ଣ ପରିଚୟ ଦିଅନ୍ତି? ମୋ ନାଁ ହେଉଛି ପ୍ରହ୍ଲାଦ ଖମାରି, ଜଗନ୍ନାଥ ଅଟା ମସଲା କଳର ମ୍ୟାନେଜିଂ ପ୍ରପ୍ରାଇଟର ଏବଂ ମଧ୍ୟ କେଉଁଠୁ ଆସିଛନ୍ତି? ନୟାଗଡ଼ା। କେତେ ବର୍ଷ ହେଲାଣି ଏଠି ଆସିଛନ୍ତି? ମୁଁ ଅନୁଷ୍ଠାନ କଲିଣି ଦୀର୍ଘ 11-12 ବର୍ଷରେ। ଆଉ ଏଇ ଯେଉଁ ଆପଣ ଏଥିରେ ଆପଣ ନିଜେ ସବୁ ତିଆରି କରୁଛନ୍ତି, ଏଇ ଯେଉଁ ଆମର ହଳଦୀ, କନ୍ଧମାଳ ହଳଦୀ ଆଉ ଯାହା ଯାହା ରଖୁଛନ୍ତି, କେମିତି କ'ଣ? ହଳଦୀଟା ମୋର ନିଜର ଫାର୍ମ ହେଉଛି ଦାରିଙ୍ଗବାଡ଼ି କନ୍ଧମାଳ, ଏବଂ ରାଇକିଆର ସବୁ ଅନ୍ୟାନ୍ୟ ଜିନିଷ ଆଉ ଝୁଣା ଏଗୁଡ଼ିକ କନ୍ଧମାଳ ଆଇଟମ୍ ସବୁ ରଖାହୁଏ। ଏବଂ ଓଡ଼ିଶାର ପ୍ରସିଦ୍ଧ ହେଉଛି ନୟାଗଡ଼ ଜିଲ୍ଲା ମୁଗ ଡାଲି, ତାକୁ ଆମେ ରଖୁ। ଆଉ ଅର୍ଶ ମଳକଣ୍ଟକର ଆମେ ଟପ୍ ମେଡ଼ିସିନ୍ ରଖିଛୁ, ଯେଉଁଟାକି ମେଡ଼ିକାଲ ସାଇନ୍ସରେ ସେଥିପାଇଁ 4 କିଲୋର ହୋଇପାରେନି, ସେଇଟା ଆମେ ରଖିଛୁ। ଏବଂ ଡାଇବେଟିସ୍ ଗୋଟେ ରୋଗ, ତାକୁ ସମୂଳ ବିନାଶ କରି ଦିଆଯାଏ, ମେଡ଼ିକାଲ ସାଇନ୍ସ ସେଥିପାଇଁ ତା'ର କିଛି ଗ୍ୟାରେଣ୍ଟି ନଥାଏ, କେବଳ କିଛି ସମୟ ପାଇଁ ସେମାନେ ଉପଶମ ଲାଭ କରନ୍ତି। ଆଜି ଯେଉଁ ଏଠି ଜଗନ୍ନାଥ, ଏ ଆମର ଜଗନ୍ନାଥ ମେସର୍ସ ଅଟା ମସଲାର ଏଇ ଯେଉଁ ଖଦିବଡ଼ ପ୍ରଦର୍ଶନୀରେ ଆପଣ ଆସିଛନ୍ତି, ହଁ, ଏ କେତେ ବର୍ଷ ହେଲା ଏଠିକି ଲଗାତାର ଆସେ? ଦୀର୍ଘ 12-14 ବର୍ଷ ହେଲା, 11-12 ଠୁ ଲଗାତାର ମୁଁ ଖଦିବଡ଼ ଅନୁଷ୍ଠାନରୁ ଦ୍ୱିତୀୟ ପ୍ରାଇଜ୍ ପାଇଛି ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ପୁରସ୍କାର ଦେଇଛନ୍ତି। ଆଉ ଏହାକୁ ଡେଭଲପ୍ କରିବା ପାଇଁ ଆଉ କ'ଣ ଆଶା ରଖୁଛନ୍ତି? ମାନେ ଫାର୍ମ କରାହେଇଛି, ବିଭିନ୍ନ ପିଲା ଆମର ସବୁ କାମ କରୁଛନ୍ତି ଏବଂ ବାହାରକୁ ମଧ୍ୟ ଆମେ ସପ୍ଲାଏ କରେ। କଷ୍ଟମର କେତେ ଆସନ୍ତି? କଷ୍ଟମର ବହୁତ ଭଲ ଗ୍ରହଣ କରନ୍ତି, ଯେଉଁମାନେ ଥରେ ନୁହନ୍ତି ସେମାନେ 5-5 ଥର ଆମକୁ ଖୋଜନ୍ତି। ସରକାରଙ୍କ ପାଖରୁ କିଛି ଆପଣ ଅନୁଦାନ ପାଉଛନ୍ତି? ହଁ ହଁ, ସବୁ ସରକାରୀ ଅନୁଦାନ ସହାୟତାରେ ସବୁ କରାହେଇଛି। ଗଲା ବର୍ଷ ଆପଣ ସବୁ କ'ଣ ଅନୁଦାନ ପାଇଛନ୍ତି? ଏଇଟା ଦୀର୍ଘ ଆମେ ପାଇଥିଲୁ, ଆମର ଏବେ କ୍ଲୋଜ୍ ହେଇଗଲାଣି ସବୁ ଲୋନ୍ ଫୋନ। ମୁଁ PMGB ଲୋନ୍ ପାଇଥିଲି 10 ଲକ୍ଷ, ତାକୁ ପେଡ଼୍ କରିସାରିଲେଣି। ସେକେଣ୍ଡ ଫେଜ୍ 25 ଲକ୍ଷ ସରକାର ଦେବାକୁ ଡାକିଲାଣି, ମୋତେ ନେଇ ଆଗାମୀ ଦିନରେ ଆପଣଙ୍କର ଏଇ ମେମ୍ବର୍ସ ଜଗନ୍ନାଥ ଅଟା ମସଲା ପାଇଁକି କ'ଣ କାର୍ଯ୍ୟପନ୍ଥା ଗ୍ରହଣ କରିବେ ଭବିଷ୍ୟତରେ, ଯେହେତୁ ଆପଣ ଆହୁରି ଉନ୍ନତି ହେବେ? ହଁ, ଆଉ ଟିକେ ମେସିନ୍ ପତ୍ର ବଢ଼େଇବି, ଷ୍ଟାଫ୍ ବଢ଼େଇବି, ସବୁ ଯୋଜନା ରଖିଛି। ଆଉ ଏ କେଉଁ ଜିଲ୍ଲାରେ ବେଶୀ ଆପଣଙ୍କର ମେଳା ଆପଣଙ୍କର ପକେଇଲେ? ଅଲ୍ ଓଡ଼ିଶା, ଅଲ୍ ଓଡ଼ିଶା 30ଟା ଯାକ ଜିଲ୍ଲାକୁ ଯାଏ ସବୁ ମେଳାରେ, ଏବଂ ସବୁ ମେଳାରେ ମଧ୍ୟ ମୁଁ ସୁନାମ ଅର୍ଜନ କରିଛି। ଏଇ ଯେଉଁ ପ୍ରଡ଼କ୍ସନ୍ ଆପଣ ସବୁ ତିଆରି କରନ୍ତି, କୁହନ୍ତି ଅଟା ମସଲା, ଏସବୁ ଆପଣ କ'ଣ ରାସାୟନିକ ପ୍ରକ୍ରିୟା ପ୍ରଣାଳୀ କରନ୍ତି ନା ନାହିଁ? ଆମର ସବୁ ଅର୍ଗାନିକ, ଅର୍ଗାନିକ ସବୁ ଅର୍ଗାନିକ, ସବୁ ଅର୍ଗାନିକ, ସବୁ ଅର୍ଗାନିକ, ରାସାୟନିକ କିଛି ନା ନା, ପିଓର ଦେଶୀ ଜିନିଷ ଲୋକମାନେ ପାଆନ୍ତି ଏବଂ ତା'ର ଉପକାର ପାଇକି ମଧ୍ୟ ଲୋକ ଆମକୁ ଖୋଜନ୍ତି। ଆଉ ଆପଣଙ୍କର ତାହେଲେ ଆପଣଙ୍କର ନୟାଗଡ଼ରେ ଆପଣଙ୍କର କେଉଁ ଜାଗାରେ ଆପଣଙ୍କର? ନୟାଗଡ଼ ଜିଲ୍ଲାର ପ୍ରସିଦ୍ଧି ହେଉଛି ଆପଣଙ୍କର ଯେଉଁ ଇକିରି ମୁଗ ଡାଲି, ନୟାଗଡ଼ ଜିଲ୍ଲାର ଗୌରବ ହେଉଛି ଇକିରି ମୁଗ ଡାଲି, ଆମର ସେଇଟା ସେ ଇକିରି ମୁଗ ଡାଲି ମୁଁ ସାରା ଭାରତରେ ପଠେଇ ପାରୁଛି। ଏବଂ ଆଉ କାଲି ତ କହିଲେ ତ ଭଲ ଆପଣଙ୍କର ସେଲ୍ ହେଇଛି, କାଲି କାଲି କେତେ ସେଲ୍ ହେଇଥିଲା? କାଲି ପ୍ରଥମ ଦିନରେ ମୋର ଭଲ 22,000 ସେଲ୍ ଥିଲା। ବହୁତ ମା, ମୁଁ ମଝିରେ ମଝିରେ ଯୋଗେଇ ପାରେନି ସେ ଡାଲିକି, ଏତେ ଆଦର ହୁଏ। ଭୁବନେଶ୍ୱର ପ୍ରାୟ ବହୁ ଅବସର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଜାଣନ୍ତି, ନୟାଗଡ଼ ଜିଲ୍ଲା ସେ ଡାଲି ହିଁ ପ୍ରସିଦ୍ଧ। ଧନ୍ୟବାଦ।